ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ରୋଷ୍ଟା ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣଙ୍କ ପ୍ରିୟ କ୍ରିଏଟର ମାନଙ୍କ ଖବର ନେଇ ଆସିଯାଇଛି। ଖବର ଗୁଡ଼ିକ ଜାଣିବା ପୂର୍ବରୁ ଆପଣ ଯଦି ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ କ୍ରିଏଟର ମାନଙ୍କ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ନ୍ୟୁଜ୍। ଆଜିର ଫାଷ୍ଟ ନ୍ୟୁଜରେ କଥା ହେବା ରୂପା ପିଣ୍ଟୁ ବିଷୟରେ। ଯେବେଠାରୁ ରୂପା ପିଣ୍ଟୁ ଭାଇରାଲ ହେଲେଣି, ତାଙ୍କ ନାଁକୁ ଠକମାନେ ବ୍ୟବହାର କରି ଲୋକମାନଙ୍କୁ ଠକୁଛନ୍ତି। ଏବେ ତାଙ୍କ ନାଁରେ କଣ ସ୍ପାମ ଚାଲିଛି, ପିଣ୍ଟୁଙ୍କ ମୁହଁରୁ ଶୁଣନ୍ତୁ। ସେ ଭାଇ ଫୋନ ପେ ନମ୍ବର, ତାଙ୍କର ଗୋଟେ ଫୋନ ପେ ନମ୍ବରରେ, ସେଇଟା ନମ୍ବରରେ ଆସୁଛି ଟ୍ରୁ କଲରେ। ରୂପା ପିଣ୍ଟୁକୁ ସେଥିରେ ଆସୁଛି। ସେ ଜଣେ ଭାଇ ଫ୍ରଡ୍। ଆଉ ଜଣେ ବି କଷ୍ଟମର ଆସିଥିଲେ, ସେମିତି କହିଥିଲେ। ଏଇ କଷ୍ଟମର ଆସିଥିଲେ, ସେ 1000 ଟଙ୍କାର ଫ୍ରଡ୍, ମାନେ ଠକି ହେଇଯାଇଛନ୍ତି। ସେ କହିଲେ କି ଆପଣ 1000 ଟଙ୍କା ଆପଣ ଦିଅନ୍ତୁ, ଆଡଭାନ୍ସ ଦିଅନ୍ତୁ, ଆପଣଙ୍କୁ ମୋବାଇଲ ଆମେ ଆପଣଙ୍କ ଷ୍ଟକ୍ ରଖିଦେବୁ ଆମେ ମୋବାଇଲ ଆଡଭାନ୍ସରେ। ତ ଏମିତି କିଛି ବି ଆମର ଅନଲାଇନ ନାହିଁ କି ସେ କଣ ସେମିତି ବି ଆମ- ଡେଲିଭର ନେଇକି ଦେବେ କଣ କହିଛନ୍ତି। ତ ତେଲ ପଇସା ବି ଦିଅନ୍ତୁ, ଆମେ ନେଇକି ଡେଲିଭର ଦେଇଦେବୁ। ତ ଏମିତି କିଛି ବି ନାହିଁ। ତ ଯଦି ଆପଣଙ୍କର ମୋବାଇଲ ନବାର ଥିବ, ତ ଡାଇରେକ୍ଟ ଦୋକାନକୁ ଆସିକି ଆପଣ ଫୋନ ନେଇପାରିବେ। ଏବେ ଆମେ କଥା ହେବା ମିଷ୍ଟି ସ୍ୱାତି ସାଇ ଚ୍ୟାନେଲ ବିଷୟରେ। ତାଙ୍କ ପରିବାରରେ ବହୁତ ସମସ୍ୟା ଦେଖାଯାଉଥିଲା, ଯେଉଁଥିପାଇଁ ସେ ଗୁଣି ଗ୍ୟାରେଣ୍ଟି ଥିବାର ସନ୍ଦେହ କରୁଥିଲେ। କିନ୍ତୁ ତାଙ୍କର ସନ୍ଦେହ ଠିକ ଥିଲା। ସେ ଏମିତି କିଛି ଜିନିଷ ନିଜ ଘରୁ ପାଇଛନ୍ତି, ଯାହାକୁ ଆପଣମାନେ ବି ଦେଖିଲେ ବିଶ୍ୱାସ କରିଦେବେ। ଦେଖନ୍ତୁ ସେଇ ଜିନିଷ କଣ। ଏଇଟା ଗୁଣି କରିବା ଜିନିଷ ଗା। ଏଇଟା ପୁରା ଜଣା ପଡି ଯାଉଛି। ଏଇଟା ଦେଖ, ତା ଦେହ ଯାକ ଦେଖ, ଛକି ଛକି ପଡୁଛି ଦେଖ। ଏଇଟା ଗୁଣିଆ କରିଥିବା ଜିନିଷ ଗା। ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।